ଯାକୁବ 4 ଅଧ୍ୟାୟ ତାର 14 ପଦରେ ଲେଖା ଅଛି, ଆପଣମାନଙ୍କର ଜୀବନ ଏବେ ଦୃଶ୍ୟ ଆଉ ଟିକେ ପରେ ଅଦୃଶ୍ୟ ହୋଇଯାଏ। ତମର ଜୀବନ କ'ଣ? ଆପଣମାନେ ଜୀବନ ଥାଉ ଥାଉ ଲୋକମାନଙ୍କୁ ଯେଉଁ ପ୍ରକାର ତୁମେ ବଳ ଦେଖାଉଛ କି ନାହିଁ, ଯେଉଁ ଧନର ବଳ ଦେଖାଉଛ କି ନାହିଁ, ଶରୀରର ବଳ ଦେଖାଉଛ କି ନାହିଁ। କହୁଛ ଆସେ ତ ଏମିତି ଜଣ ମାରିବି, ତାପରେ ଦେଖିବ ଏବେ ବୋଲେ ଏବେ ତୋତେ କ'ଣ କରିବି, କିଣିଦେବି, କିଣି ପକାଇବି, ସେମିତି ବୋଲି କହୁଛ କି ନାହିଁ। ନିଜର ଧନରେ ଗର୍ବ ହେଉଛ, ନିଜର ଶରୀରରେ ବଳରେ ଗର୍ବ ହେଉଛ। ସେମାନେ ଆଉ ଟିକେ ପରେ ସେ ଦେଖାଯିବ ନାହିଁ। କେତେ ଦିନ ସେ ବଳ? ଆପଣମାନଙ୍କର ଧନ କେତେ ଦିନ? ମରିବା ସମୟରେ କ'ଣ ଧରି କରିଯିବ? କିଛି ନୁହେଁ। ସେ ତୁମର ସେ ବଳ, ସେମାନଙ୍କର ତୁମର ସେ ଧନ କିଛି ମଧ୍ୟ କାମରେ ଦେବ ନାହିଁ। ଆଉ କ'ଣ ଆମେମାନେ କ'ଣ ଆମେ କେଉଁ ବିଷୟରେ ଗର୍ବ ହେବା ଦରକାର? ଯଦି ଆମେ ଯଦି ବାଇବଲ ପଢ଼ିବା, ଯଦି ବାଇବଲର ବିଷୟ ଆମେ ଦେଖିବା, ପ୍ରଭୁଙ୍କୁ ଆମେମାନେ ପାଇଛୁ ବୋଲି ଆମେମାନେ ନିଜେ କ'ଣ କରିବା? ଗର୍ବ ହେବା ଦରକାର। ଆମେମାନେ ପ୍ରଭୁଙ୍କୁ ପାଇଛୁ, ଏକ ସତ୍ୟ ବିଷୟ ପାଇଛୁ ବୋଲି ଆମେ କ'ଣ କରିବା? ଗର୍ବ ହେବା ଦରକାର। ଆମେମାନେ ଜାଗତିକ ବିଷୟ ନେଇ ଗର୍ବ ହେଲେ କ'ଣ ହେବ? କିଛି ମଧ୍ୟ ନାହିଁ। ତ ପ୍ରିୟ ଲୋକମାନେ, ଆପଣ ଆପଣା ଧନ ସମ୍ପତ୍ତିରେ, ଆପଣା ବଳରେ କେବେ ମଧ୍ୟ ଗର୍ବ ଦେଖାଇବ ନାହିଁ। ଯଦି ଏତିକି ଯଦି କରିପାରୁଛ, ତାହେଲେ ଆମେମାନେ ପ୍ରଭୁଙ୍କୁ ପାଇଛୁ, ଗୋଟିଏ ସତ୍ୟ ବାକ୍ୟ ପାଇଛୁ, ବା ଏକ ଜୀବନ ରୂପ ପରମେଶ୍ୱରଙ୍କୁ ପାଇଛୁ ବୋଲି ଆମେ କ'ଣ କରିବା ଦରକାର? ଆମେମାନେ ଗର୍ବ ଦେଖାଇବା ଦରକାର।